ମୋ ମନଟା ଖାଲି ତା ଉପରେ କୁଲ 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 ହଉଥିଲା, ମୁଁ ତତେ ଲଭ୍ କରୁଥିଲା। ସମ୍ମାନ ହେଲା ତୋର, ମୋର ତୋର ମୋର ସମ୍ମାନ ହେଲା। ଶୁଣବା ଶୁଣବା, ମୋର ସେ ହେଇଗଲା। ଏଇ ଯୋଉ ମୋର ତିନିଟା ଅଛି, ତିନିଟା ସମ୍ଭାଳି ପାରିବ ତ? ସମ୍ଭାଳି ପାରିବ ହେବି ନା? ହବ ତମେ ନବୁ ନବୁ କେତେ ଦବୁ? ଶହେ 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 ଟଙ୍କା। ଆଲୋ କୋଉଠୁ ପାଇଲ ମୋ ଶହେ ଟଙ୍କା? ଟି ମୋର ବୁଢି ମାଇନା ଟି ତୋର ହେଲା ଦିନଟା। ଆଲୋ ବରାର ତୋର କଣ ମନ ଟକ ଟକ ହଉଛି ଲୋ? ଶହେ ଟଙ୍କାରେ ତୋର ପାଇଁ ପୁରା ଆଜି ମୁଁ ରାତି ରହିଛି ଏଇଠି ହବାକୁ ଆଇଛି, ହେବିନି କି? ହେଇକି ଘରକୁ ଯା, ବାପା ମା ତ ଦେବେ ଆଉ। ଆଇଛି ବୋଲେ ହେବେ, ଘରେ ହେଲେ କିଏ ଦେଖିବ ବା? ଏଇଠି ହେଲେ ସମସ୍ତେ ଦେଖିବେ ନା। ହ୍ୟାଲୋ, ତୋର ତ ଏମିତି କେତେ ଦେଖି ଦେଖି ରହିଛ, କିସ କହିଥିଲ? ମୋର ପାଟିରେ ତ କିଛି ନାହିଁ ଆଉ। ଦେଖ ଦେଖ, ହ୍ୟାଲୋ ଏ ତୁ ମୋତେ ଏତେ କଥା କହନା, ତୁ ମୋତେ ହବୁ କି ନାହିଁ? ଜଣ୍ଡା ପିମ୍ପୁଡି ତ ଛାଡ଼, ତାଙ୍କେ ଛଅ ଗୁଡିଆ, ତୁ ତ ଦି ଗୁଡିଆ ଶାଳୀ, କଣ ହଉଛୁ ଲୋ ତୁ? ହେଇଟି ତାଙ୍କେ ଛଅ ଗୁଡିଆ ହେଇକି ଲାଇନ ଲଗେଇ ଦଉଛନ୍ତି, ଆମେ ଗୋଟେ ରୁ ଦିଟା ହେଇଯିବା ଆଉ। ତୋ ନାଁଟା କଣ ଲୋ? ତୁ ଶାସନ ମିନା କଣ କଣ ଶୁଭିଲା ନୀଲା ଆଉ ଟିକେ କହିଲୁ ତୁମର ହବ କିଲ? ମୁଁ ନାଇଁ ରେ, ନନ୍ଦରାରୁ ଆଇଛୁ ରେ। କିଆଡେ ଯାଇଛୁ ରେ ତୁ? ହବୁ ନା ନାଇଁ କହୁନୁ ଲୋ? ରେ ଠିଆ ଠିଆ ହେଇଯିବ। ହେଲୋ ତମେ କେତେ କିସ କହୁଛ କୁହ ଲୋ? ମୁଁ କାହା ଗଲେ ଗୋଟେ ଧରିକି ଯିବି ଆଗାଲ, ମୁଁ ଭଙ୍ଗା ସାଇକେଲ ଧରିକି ଆଇଛି ଲୋ। ଚାଲ ଲୋ, ଗୁଆ ଘିଅ ତମକୁ ଦେବି ଲୋ, ରାଣୀ ଭଳିଆ ରଖି ପାଣି କାଢ଼ିଦେବି ଲୋ, ସତ କଥା କହୁଛି। ହେଇଟି ଚାଲ ରାଣୀ ଭଳିଆ ରଖିବି, ରାଣୀ ରଖିଲୁ ପାଣି କାଢିବି ତୋର। କାଇଁ ଆଣ ତୁ ଗୁଆ ଘିଅ ଡାବଡ଼ା ଆଣ। କୋଉଠି ପାଇଲ ମୋ ଏ ରସ ଥିଲେ ତ? ଆଉ ଥିବ ବାଳନା ସମ